ଏମ୍ ନରେଗା ଯୋଜନାରେ ଗାଁରେ ହୋଇଛି ମନୋରମ ଉଦ୍ୟାନ। ସକାଳ ସଞ୍ଜରେ ମନୋରଞ୍ଜନ କରୁଛନ୍ତି ଆଖପାଖର ଲୋକେ। କିଏ ପାର୍କ ଭିତରେ ଶାନ୍ତିରେ ବସି ବହିଟିଏ ପଢ଼ୁଛନ୍ତି ତ କିଏ ଏଠାରେ ବୁଲି ଉଠାଉଛନ୍ତି ଫଟୋ। ନାତି ନାତୁଣୀଙ୍କ ସହ ଜେଜେମାଙ୍କୁ ମଧ୍ୟ ପାର୍କ ଭିତରେ ଖୁସିଗପ କରିବା ପାଇଁ ମିଳିଯାଇଛି ସୁଯୋଗ। ସରପଞ୍ଚଙ୍କ ଉଦ୍ୟମରେ ଏଭଳି ମନୋରମ ଉଦ୍ୟାନକୁ ପ୍ରଶଂସା କରିଛନ୍ତି ପଞ୍ଚାୟତବାସୀ। ପ୍ରଥମତଃ ଏମିତି ପାର୍କ ଆମେ ଟାଉନ ମେଟ୍ରୋ ସିଟି ତଥା ସହରାଞ୍ଚଳରେ ଆମେ ସବୁ ଦେଖିବାକୁ ପାଉଥିଲୁ, କିନ୍ତୁ ଏଇଭଳି ପାର୍କ ଆମ ତଥା ପଞ୍ଚାୟତ ଗ୍ରାମ ପଞ୍ଚାୟତ ଭୂଷଣପୁର ଆମ ଖାସ୍ କରି ଆମ ଗ୍ରାମ ଭୂଷଣପୁରରେ ଆମେ ଦେଖିବାକୁ ପାଉଛୁ। ଏଇଥିପାଇଁ ଆମେ ଗ୍ରାମବାସୀ ବହୁତ ଖୁସି। ଏମିତି ପାର୍କ ଗୋଟେ ଛୋଟ ପାର୍କ ହଉ ପଛେ ମିନି ପାର୍କଟେ ଆମେ ଏଠାରେ ଦେଖିବାକୁ ପାଉଛୁ। ପିଲାମାନେ ଗ୍ରାମବାସୀ ବହୁତ ଏଥିରେ ଖୁସି ଅଛନ୍ତି ଏବଂ ଛୋଟ ଛୁଆମାନେ ଯେଉଁ ୱାଟରଫଲ୍ ଏସବୁ ଗଛ ବିଭିନ୍ନ ଜାତିର ଫୁଲ ଗଛ ସବୁ ଦେଖି ବହୁତ ଖୁସି ଅଛନ୍ତି। ସକାଳେ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଆମର ଏଠି ପିଲାମାନେ ଆସିକି, ସନ୍ଧ୍ୟାବେଳେ ବି ପିଲାମାନେ ଆସି ଉପଭୋଗ କରୁଛନ୍ତି, ଆଉ ଆମର ସ୍ତ୍ରୀ ଲୋକ କିଛି ଆସି ସକାଳେ ଯୋଗ ବି କରୁଛନ୍ତି। ଭୂଷଣ୍ଡପୁର ଗାଁରେ ସୃଷ୍ଟି ହୋଇଛି ସହର ଭଳି ଆକର୍ଷଣୀୟ ଉଦ୍ୟାନ, ଯେଉଁଠି ରହିଛି ଜଳର ଫୁଆରା, ଟାଇଲ ବିଛାଇ ପାଦଚାଲା ରାସ୍ତା, ବସିବା ପାଇଁ ସିମେଣ୍ଟ ବେଞ୍ଚ, ସବୁଜ ଘାସର ଲନ୍ ସାଙ୍ଗକୁ ରଙ୍ଗ ବେରଙ୍ଗର ଦେଶୀ ବିଦେଶୀ ଫୁଲ ଗଛର ସମ୍ଭାର। ଫ୍ଲକ୍ସ ଟେଲ୍ ପ୍ଲାମ୍, ସାମ୍ପିଅନ୍, ଫ୍ଲାଇକ୍ସ, ବ୍ଲାକିଆନ୍, ଏରେଲିଆ, ରେଡ୍ ଆକାଲିପା, ବିଡ଼ିଲିଆ ଓ ସାଉଥ୍ କୋରିଆନ୍ ଫୁଲ ଗଛରେ ରଙ୍ଗମୟ ହୋଇଉଠିଛି ପୁରା ପରିବେଶ। ନିଜେ ସରପଞ୍ଚ ଯଯାତି କେଶରୀ ରାଉତ ପାର୍କର ପ୍ରତ୍ୟେକଟି କାର୍ଯ୍ୟରେ ଯୋଡ଼ି ହୋଇ ରହିଛନ୍ତି। ଲନ୍ର ଘାସ କାଟିବାଠାରୁ ଆରମ୍ଭ କରି ଗଛର ମଲାପତ୍ରଗୁଡ଼ିକୁ ବାହାର କରିଦେବା ଯାଏଁ ସବୁ କାମରେ ତାଙ୍କର ଅବଦାନକୁ ପ୍ରଶଂସା କରାଯାଇଛି। ଏଥିରେ 10 ଲକ୍ଷ ଟଙ୍କାର ସରକାରୀ ଅର୍ଥ ଖର୍ଚ୍ଚ ହୋଇଥିବା ଜଣାଯାଇଛି। ନିଜର ଗଛ, ବୈଷୟିକ ଜ୍ଞାନ ଓ ଶ୍ରମ ନିୟୋଜିତ ହୋଇଥିବା କହନ୍ତି ସରପଞ୍ଚ ଯଯାତି କେଶରୀ ରାଉତ। ଯଯାତିଙ୍କ ଉଦ୍ୟମରୁ ଏଠାରେ ସହର ଭଳି ସୁନ୍ଦର ଏକ ପାର୍କ ହୋଇପାରିଥିବା କହିଛନ୍ତି ସ୍ଥାନୀୟ ଯୁବକ ଜୟନ୍ତ ରାଉତ। ନାଇଁ, ଆକ୍ଚୁଆଲି ମୋର ପ୍ରଫେସନ୍ ହେଉଛି ପ୍ଲାଣ୍ଟେସନ୍ କରିବା, ପାର୍କ ଡେଭଲପମେଣ୍ଟ କରିବା, ଗାର୍ଡ଼େନ୍ ଡେଭଲପମେଣ୍ଟ କରିବା, ଏମିତିକି ଏନ୍ଭାରମେଣ୍ଟକୁ ଲଗାଇକି ଯେଉଁ ସବୁ କାମ ମୁଁ ସେଇ କାମ କରେ। ନାଇଁ, ଆକ୍ଚୁଆଲି ବର୍ତ୍ତମାନ 10 ଲକ୍ଷ ଟଙ୍କା ଗୋଟେ ପାର୍କ କରିବା ଗୋଟେ ମାନେ ସ୍ୱଳ୍ପ ଅର୍ଥ, କିନ୍ତୁ ତା ପରିବର୍ତ୍ତେ ଯେହେତୁ ମୁଁ ଏ ପ୍ରଫେସନ୍ରେ ଅଛି, ଏଇ 16 ଲକ୍ଷ ଟଙ୍କା ବ୍ୟୟରେ ମୁଁ ଏ ପାର୍କଟି କରିଛି। ଯଦି ଆମେ କଣ୍ଟାକ୍ଟ ବେସିସ୍ରେ ଅଲଗା ଜାଗାରେ ବି ଯଦି କରିଥାନ୍ତୁ, କମ୍ସେମ୍ ନିୟର୍ ଆବାଉଟ୍ 25 ଲକ୍ଷ ଟଙ୍କାର ବିଲ୍ ଏ ପାର୍କର ହୋଇଥାନ୍ତା। ଯେହେତୁ ମୁଁ ଜଣେ ସରପଞ୍ଚ ଅଛି, ମୋର କର୍ତ୍ତବ୍ୟ ମୁଁ କରିଛି, ବା ମୋର ନିଜର ଯେହେତୁ ଅର୍ଗାନାଇଜେସନ୍ ଅଛି ବା ମୋ ନିଜର ଗଛ ଇଏ, ସେଥିପାଇଁ 16 ଲକ୍ଷ ଟଙ୍କା ବିନିମୟରେ ଏଇ ପାର୍କଟିକୁ କରିଛି। ବଡ଼ ଭାଇ ଯଯାତି କେଶରୀ ରାଉତଙ୍କୁ ତାଙ୍କର ଉଦ୍ୟମ, ସିଏ ଆମେ ଦେଖିଛୁ ବି ସେ ନିଜେ ଏଠି ଘାସ ବାଛି ଦିଅନ୍ତି, ପାଣି ପକାଇ ଦିଅନ୍ତି, ମାନେ ତାଙ୍କ ନିଜେ ମାନେ ପାର୍କ ମାଟି ସହିତ ମାନେ ମିଶି ଯାଆନ୍ତି ନିଜେ। ଗାଁରେ ସହରୀ ଉଦ୍ୟାନର ଭ୍ରମ ସୃଷ୍ଟି କରିଥିବା ଏଭଳି ମିନି ପାର୍କ ଲୋକଙ୍କ ମନୋରଞ୍ଜନ ଦିଗରେ ବେଶ ସହାୟତା କରିବା ସହିତ ପରିବେଶକୁ ସବୁଜିମାରେ ଭରିଦେଇଛି। ଗାଁରେ ସ୍ଥାୟୀ ସମ୍ପତ୍ତି ସୃଷ୍ଟି ଦିଗରେ ଏଭଳି ଉଦ୍ୟମ ପ୍ରଶଂସନୀୟ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।